ଉଷା ଆମର ଆଧ୍ୟାତ୍ମିକ ଚେତନାର ଯେଉଁ ଆମର ଆଜି ଯେଉଁ ଡିସ୍କସନ୍ ଅଛି ଆଜିର ଟପିକ୍ଟା କୁହନ୍ତୁ କ'ଣ ଆଜି ଟପିକ୍ ଆଉ ଥିମ୍। ଭବସାଗରକୁ ନାମ ନୌକା। ହଁ, ତାର ଯେଉଁ ଥିମ୍ଟା କ'ଣ? ଥିମ୍ଟା ହେଲା ଭବସାଗରରୁ ଉଦ୍ଧାର ହେବାକୁ ହେଲେ ନାମ ରୂପକ ନୌକା ହିଁ ନିତାନ୍ତ ଆବଶ୍ୟକ। ନାମ ରୂପକ ନୌକା କେମିତି ସୁସଜ୍ଜିତ ହୋଇକରି ଭବସାଗରରେ ଉଦ୍ଧାର ହେବା ପାଇଁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସଜ୍ଜିତ ହୋଇ ରହିଛି ତାହା ଦେଖିବା ଆବଶ୍ୟକ। ଆଚ୍ଛା, ଏଇଟା ଯେଉଁ ଆପଣ ଭାବିଛନ୍ତି ଆର ଶୀର୍ଷକଟା କହିବା ପାଇଁ, ଆର ଲେଖକ କିଏ? ଲେଖକ ନିଜେ ପ୍ରଫୁଲ୍ଲ କୁମାର ଶତପଥୀ ନିଜେ। ଆଉ ଆର ଯେଉଁ କହିଲେ ଥିମ୍, ଏଇଟା କେଉଁଠୁ ଏମିତି କେମିତି କ'ଣ ଭାବିଲେ, କେମିତି କ'ଣ ଏଇଟା କେଉଁଠୁ କ'ଣ ଆସିଲା ହଠାତ୍? ଏଇଟା ହେଉଛି ମୋର ନିଜସ୍ୱ ସେମିତି ମାନେ କ'ଣ ଗୋଟେ କିଛି ନିଜ ଚିନ୍ତାଧାରା ସିଚୁଏସନ୍ କ'ଣ ଥିଲା ଏମିତି ହଠାତ୍? ଯେମିତି ସେଦିନ କହୁଥିଲେ ମଦନ କଥା ଗୋଟେ, ତାର ସିଚୁଏସନ୍ଟା କ'ଣ ଏମିତି ବସି ଭାବିଲେ ନା କ'ଣ? ନା, ଏମିତି ସବୁ ସମୟରେ ଭାବେ ତ। ଆଚ୍ଛା, ଭାବିଲେ ମନୁଷ୍ୟ ମୁକ୍ତି ହେବାକୁ ହେଲେ ପ୍ରକୃତ ରାସ୍ତା କ'ଣ? ଆଜ୍ଞା, ମୁକ୍ତିର ରାସ୍ତାଟା ହେଉଛି ଏଇଆ। ଆଚ୍ଛା, ତାକୁ ଏବେ ଆପଣ ଆପଣଙ୍କ ଭାଷାରେ କୁହନ୍ତୁ। ଆଚ୍ଛା, ମନ ଚାହାଟିରେ ଭବସାଗରର ତୀରେ, ମନ ଚାହାଟିରେ ଭବସାଗରର ତୀରେ, ହରେ ରାମ କୃଷ୍ଣ ନାମ ବୋଇତଟି ଭାସୁଅଛି କି ମଜାରେ, ମନ ଚାହାଟିରେ ଭବସାଗରର ତୀରେ, ମନ ଚାହାଟିରେ ଭବସାଗରର ତୀରେ। ରେ ମନ, ତୁ ନିର୍ଦ୍ଦିଷ୍ଟ ଭାବରେ ଦେଖେ ଏ ଭବ ସମୁଦ୍ରର ତଟ ଦେଶରେ କି ଦୃଶ୍ୟ ଦେଖିବାକୁ ପାଉଛୁ। କ'ଣ ନା, ହରେ ରାମ କୃଷ୍ଣ ମହାମନ୍ତ୍ର ବୋଇତଟି ସୁସଜ୍ଜିତ ହୋଇକି ତଟ ଦେଶରେ ଭାସୁଛି। ତାର ଉଦ୍ଦେଶ୍ୟ କ'ଣ ନା, ହରେ ରାମ କୃଷ୍ଣ ମହାମନ୍ତ୍ର ବୋଇତ, ଯେଉଁ ମହାମନ୍ତ୍ର କି ବୋଇତ ରୂପରେ ସାଧୁସନ୍ଥ ମାନଙ୍କୁ ଭବସାଗରରୁ ଉଦ୍ଧାର କରି ନିତ୍ୟ ଗୋଲକ ଧାମକୁ ଯାଏ, ତହିଁର ତାର ହେଲା ମୂଳ କାରଣ। ହେଲେ ନାବ କେମିତି ସୁସଜ୍ଜିତ ହେଇଛି? ନାବଟି ନା, ନାବ ପୂର୍ବ ମଙ୍ଗେ ବସିଛନ୍ତି ଦମ୍ଭେ ନାବିକ ରୂପେ ଶ୍ରୀ ଗୁରୁ, ନାବ ପୂର୍ବ ମଙ୍ଗେ ବସିଛନ୍ତି ଦମ୍ଭେ ନାବିକ ରୂପେ ଶ୍ରୀ ଗୁରୁ, ଜ୍ଞାନ କାତ ହାତେ ଧରିଛନ୍ତି ସତେ, ମନ ଚାହାଟିରେ ଦୁରୁ, ମନ ଚାହାଟିରେ ଭବସାଗରର ତୀରେ, ମନ ଚାହାଟିରେ ଭବସାଗରର ତୀରେ। ନୌକାଟି ହରେ ରାମକୃଷ୍ଣ ମହାମନ୍ତ୍ର ନୌକା ଭବସାଗରରେ ସୁସଜ୍ଜିତ ହୋଇକି ଭାସୁଛି, କିନ୍ତୁ ବିନା ନାବିକ। ନା ନାବିକ କିଏ ଅଛି? ନାବିକ ହେଉଛନ୍ତି ସଦ୍ଗୁରୁ। ହରେ ରାମକୃଷ୍ଣ ମହାମନ୍ତ୍ର ବୋଇତର ନାବିକ ହେଉଛନ୍ତି ସଦ୍ଗୁରୁ। ଆଚ୍ଛା, ଯଦି ଜ୍ଞାନ ହେଲା, ପୁଣ୍ୟର ତଲେଇ ବନ୍ଧା ଅଛି ହୋଇ ନାବ ଚାଲେ ସତ୍ୟବାତେ, ପୁଣ୍ୟର ତଲେଇ ବନ୍ଧା ଅଛି ହୋଇ ନାବ ଚାଲେ ସତ୍ୟବାତେ, ଗୁରୁ କର୍ଣ୍ଣଧାର ସତ୍ପଥ ବତାଏ, ଜ୍ଞାନ କାତ ଚାଳି ହାତେ, ମନ ଚାହାଟିରେ ଭବସାଗରର ତୀରେ। ମହାମନ୍ତ୍ର ବୋଇତରେ ସଦ୍ଗୁରୁ ହେଉଛନ୍ତି ନାବିକ। ସଦ୍ଗୁରୁ ନାବିକ କେମିତି? ନାଇଁ, ସଦ୍ଗୁରୁ ହେଉଛନ୍ତି ନାବିକ। ଆଚ୍ଛା, ସଦ୍ଗୁରୁ ଯଦି ମହାମନ୍ତ୍ର ବୋଇତରେ ଏକୁଟିଆ ନାକୁ ବାହିବେ ତାହେଲେ ବିଶେଷ ପରିଶ୍ରମ ହବ। ତାର ଉପାୟ କ'ଣ ଅଛି ନା, ପୁଣ୍ୟ ରୂପକ ତଲେଇ ଗୋଟେ ସେଠି ବନ୍ଧା ହେଇଛି। ହରେ ରାମକୃଷ୍ଣ ମହାମନ୍ତ୍ର ବୋଇତରେ ପୁଣ୍ୟ ରୂପକ ତଲେଇ ଗୋଟେ ବନ୍ଧା ହେଇଛି। ପୁଣ୍ୟ ରୂପକ ତଲେଇରେ ଯଦି ସତ୍ୟ ରୂପକ ବାତାବରଣ ଆଘାତ କରିବ ତାହେଲେ ନାବ ଚାଲିବ, ଆଉ ଗୁରୁ ଖାଲି ମାର୍ଗ ଦେଖେଇବେ। ଆଉ ଗୋଟେ ଜ୍ଞାନ କାତ ଗୋଟେ ଅଛି। ଜ୍ଞାନ କାତ, ସଦ୍ଜ୍ଞାନ ରୂପକ କାତରେ ସଦ୍ଗୁରୁ କ'ଣ କରିବେ? ଖାଲି
ମଙ୍ଗ ସଳିଖିକିରି ସତ୍ମାର୍ଗରେ ରାସ୍ତା ନାବିକଟି ନାଁଟିକୁ ଚଳେଇ ଗତି ନେବେ। କରିବେ। ତାପରେ କହୁଛି ନାବ ଗତି କରେ ନିତ୍ୟ ମଣ୍ଡଳକୁ ସାଧୁଙ୍କ ମୁକତି ପାଇଁ। ଆତ୍ମାର ସଦ୍ଗତି ଇଚ୍ଛୁ ଯଦି ମତି ଆଶ୍ରା ନିଅ ନାବେ ଯାଇ ମନ ଚାଟିରେ ଭବ ସାଗରର ତୀରେ। ମନ ଚାଟିରେ ଭବ ସାଗରର ତୀରେ। ହେଲେ ନାଭଟା କୋଉଠି ଅପ୍ ଡାଉନ୍ ହେଉଛି, କୋଉଠୁ ବାହାରୁଛି ଆଉ କୋଉଠି ପହଞ୍ଚୁଛି, ତାର ଲକ୍ଷ୍ୟ କ'ଣ? ତାର ଲକ୍ଷ୍ୟ ହେଲା ବାହାରୁଛି ଏଇ ମର୍ତ୍ତ୍ୟରୁ, ପହଞ୍ଚୁଛି ନିତ୍ୟ ଗୋଲକ ଧାମରେ। ଗୋଲକ ଧାମରେ ପହଞ୍ଚୁ। ନିତ୍ୟ ଗୋଲକ ଧାମରେ ପହଞ୍ଚୁଛି। ଉଦ୍ଦେଶ୍ୟ ହେଲା କ'ଣ ନା ସାଧୁ ସନ୍ଥମାନଙ୍କୁ ଏ ଅନିତ୍ୟ ସଂସାରରୁ ନିତ୍ୟ ସଂସାରକୁ ଆଗେଇ ନେବା। ଆଚ୍ଛା, ଯଦି ନାଁରେ ବସିବାକୁ ଇଚ୍ଛା, ମନ ଇଚ୍ଛା ବସିପାରିବନି। କେମିତି? ତାର ନିୟମ କାରଣ କ'ଣ ନା ଗୁରୁ ଉପଦେଶ ଘେନି ନାବେ ବସ ଯେବେ ଯିବୁ ନିତ୍ୟ ସ୍ଥଳେ। ଗୁରୁ ଉପଦେଶ ଘେନି ନାବେ ବସ ଯେବେ ଯିବୁ ନିତ୍ୟ ସ୍ଥଳେ। ରାସମଣ୍ଡଳରେ ରାଧା କୃଷ୍ଣ ବେନି ଦେଖିବୁ ତୁ ଚର୍ମ ଡୋଳେ ମନ ଚାଟିରେ ଭବ ସାଗରର ତୀରେ। ମନ ଚାଟିରେ ଭବ ସାଗରର ତୀରେ। ସଦ୍ଗୁରୁଙ୍କର ଉପଦେଶ, ସଦ୍ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ସେ ମନ୍ତ୍ରକୁ ମାନିକରି ନା ଭିତରେ ପ୍ରବେଶ କର। ମାନେ ଡଙ୍ଗାରେ ବସିବାକୁ ହେଲେ ଇଲିଜିବିଲିଟି କ୍ରାଇଟେରିଆ ଗୋଟା। ହଁ, ଆଚ୍ଛା। ଗୁରୁ ଉପଦେଶ ଘେନି ନା, ଗୁରୁଙ୍କର ଉପଦେଶ ମାନି ନା ଭିତରକୁ ଯା। ଆଚ୍ଛା। ବିନା ପରମିଶନରେ ନା ଭିତରେ ପଶିଲେ ହବନି। ତୋ ପାରିବନି ମନ ଆଉ। ଇଚ୍ଛା ପଳେଇବୁ, ତୋ ମନ ଇଚ୍ଛା ବାହାରି ପଳେଇ ଆସିବୁ, ଏସବୁ ଚଳିବନି। ଗୁରୁଙ୍କ ନିର୍ଦ୍ଦେଶ ପ୍ରକାର ଏକା ହରେ ରାମକୃଷ୍ଣ ମହାମନ୍ତ୍ର ବୋଇତରେ ବସିବୁ। ଆଚ୍ଛା। ଜଞ୍ଜାଳ ଜାଲରେ ମନ ମିନ ତୁରେ ମିଛେ କଲବଲ। ଜଞ୍ଜାଳ ଜାଲରେ ମନ ମିନ ତୁରେ ମିଛେ କଲବଲ। ଶ୍ରୀ ଗୁରୁ ଗୋବିନ୍ଦ ପଦମ କରନ୍ଦ ବିନୁ କେନୁ ହଇ ଭଲ ମନ ଚାଟିରେ ଭବ ସାଗରର ତୀରେ। ମନ ଚାଟିରେ ଭବ ସାଗରର ତୀରେ। ଜଞ୍ଜାଳ ଜାଲରେ ମନ ମିନ ତୁରେ ମିଛେ ହେଉ କଲବଲ। ଜଞ୍ଜାଳ ଜାଲ କ'ଣ ନା ବିଷୟ ରୂପକ ବିଷ ପାନ କରି ଏ ଜଞ୍ଜାଳ ମହାସମୁଦ୍ରରେ ତୁ ଥଳକୂଳ କିଛି ପାଉନୁ। ମିଛେ ହେଉ କଲବଲ। ଶ୍ରୀ ଗୁରୁ ଗୋବିନ୍ଦ ପଦମ କରନ୍ଦ ବିନୁ କେ ନୁହଇ ଭଲ। ଯଦି ଭଲର ସନ୍ଧାନ ନେବାକୁ ଇଚ୍ଛା କରୁଛୁ ତାହେଲେ ଶ୍ରୀ ଗୁରୁଙ୍କ ପଦାରବିନ୍ଦ ଆଉ ଗୋବିନ୍ଦଙ୍କର ନାମ। ଶ୍ରୀ ଗୁରୁ ଗୋବିନ୍ଦ ପଦମ କରନ୍ଦ ବିନୁ କେ ନୁହଇ ଭଲ। ୟାଠୁ ତ ଅଧିକ ବସ୍ତୁ କିଛି ପାଇପାରିବ। ମାନେ ଏଠି କହିବା କଥା ହେଲା ଆମେ ସବୁବେଳେ ସଂସାର ଜଞ୍ଜାଳ ରହିକି ସବୁବେଳେ ଛନ୍ଦି ହେଉଛନ୍ତି, କିନ୍ତୁ ତ ତା ସଂସାରକୁ ଟୋଟାଲି ଛାଡ଼ି ପାରିବାନି। ଯେତେବେଳେ ଟିକେ ସମୟ ମିଳୁଛି ସେ ସମୟ ନେଇକିରି ଆମେ କ'ଣ ନା ଆଙ୍କ ପାଦପଦ୍ମକୁ ଆସିବାକୁ ପଡ଼ିବ। ଗୁରୁ ଗୋବିନ୍ଦଙ୍କ ପାଦପଦ୍ମ ଆସିଲେ ଆମେ ତା ଟିକେ ମୁକ୍ତି ପାଇବା। ପ୍ରଫୁଲ୍ଲ ବିଶେଷ ପ୍ରଫୁଲ୍ଲ ମାନସେ ଶ୍ରୀ ଗୁରୁ ପାଦକୁ ସ୍ମରି। ପ୍ରଫୁଲ୍ଲ ବିଶେଷ ପ୍ରଫୁଲ୍ଲ ମାନସେ ଶ୍ରୀ ଗୁରୁ ପାଦକୁ ସ୍ମରି। ଠାବ ଦିଅ ମୋରେ ନାମ ବୋଇତରେ ଭବାନ ବୁଝିବି ତରି ମନ ଚାଟିରେ ଭବ ସାଗରର ତୀରେ। ହରେ ରାମ କୃଷ୍ଣ ନାମ ବୋଇତଟି ଭାସୁଅଛି କି ମଜାରେ ମନ ଚାଟିରେ ଭବ ସାଗରର ତୀରେ। ସରିଲା।